ବହୁତ କଷ୍ଟ ସହିଲିଣି ଆଉ ସହିପାରିବିନି। ତାକୁ ଆଗ ବିସ୍କୁଟ ଦେଲେ ସେତେ ଚାରିପଟେ ଦୁଇ ତିନି ଥର ବୁଲିବ ତାପରେ ଯାଇ ଖାଇବ। ଆଉ ଗୋଟେ ଆଲବମ୍ ଆସିଛି ଆମର ତାହେଲେ କେତେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି ବେଶୀ। हेलो भाई नमस्कार जय जगन्नाथ मुझे सिनु तो आज आपको वेलकम कर आउ गोटे ब्लॉग को तो देखिए भावु थे मुझे कौन जाऊँ कर कहबी आप आगे देखते मुझे कौन जाऊँ कौन कर घर बाहर जाइए मो कम जा सारे तो बाहर जाठू बाहर जबार टाइम भी होगा अंधार भी हो कौन हो आगू कौन अच्छी कौन ना देखते पूरा लास्ट पर्यटन कौन चिन्ह पार एक दिन पर देख बिस्कुट बिस्कुट खाइबु जा चल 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 बिस्कुट खाइबु से कि खुशी हो भाई गोटे बिस्कुट दे दस टाइम बिस्कुट दे पारे आगे आगे बिस्कुट दे चारिपटे दी तीन थर बुलर जा खाइब बोधे बोधे या पा बोधे मुझे वर्ष पर आसपर भी चिन्ह पार्ला कहीं ना जिते बस आगे बिस्कुट दिए कौट जाए क्या दौड़ी पड़े आस्कुट खाए टाइगर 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 ने खा हम तो चल चल मुला खा देखुन तो केड़ बड़ मूर्ति मैं जो फास्ट जब देखी थी मुझे देखिकी से ठिया हो गली आपण मैंने कौन भाव मत ये देखिए मो माँ पाक आसते ना ना मत आगे जाता बस मुझे बाट देखी जाऊँ मो मन टाणला माँ को दर्शन करदेली मुंडिया मिली मन शांति होगा बस किसी दुख कष्ट दूर करदे माँ आए अच्छे मो जगार मत पहुँचे बस ये सरला बस मो लक्ष्य मतलब पहुँचाई दे माँ आज दरकार नहीं बहुत कष्ट सहल आईपर तो यहाँ हूँ यहाँ भ्यू एटा माँ का मंदिर एपट बाट अच्छे मंदिर भितर तो मुझे जाए मंदिर देखा हो सही हाँ से पचप मंदिर ये हूँ मंदिर माँ एंट्री बस चंदे बहुत ही सुकून वाला जगटा तो यहाँ कौ जगह जब आप जानते तो कमेंट बक्स निश्चिंत जन माँ को दिन तो पाखे आस तो मुझे पहुँची जाइए से जो मतलब पहुँचवार जो मुझे कहते मुझे तो कौटी जाऊँ एवं जापारे तो चलो देखा देख लो आप जानपर मुझे कौटी आसती कौन पे आसती कौन काम थी चलो हेलो हेलो हाय पलि देखा कर पलि एक्चुअली पलि अधिक कमी अच्छे हाँ
ଭଲ ଅଛି ଭଲ ଲାଗୁଛି ଏବେ ସରପ୍ରାଇଜ ହେଇଗଲ ଗାଁକୁ ଯାଇଥିଲୁ ନା ହଁ ହଁ ମୋର କାମ ଥିଲା ଟିକେ ଆସିଲି ମୁଁ କହିଲି ଯାଉଛି ଟିକେ ବାଜିଯାଉଛି ନହେଲେ କହିବ କଟକ ଆସିଲ ମୋ ପାଖ କାହିଁକି ଆସିଲାନି କେମିତି ଲାଗୁଛି ଆମର ଯୋଉ ଆଉ ଗୋଟେ ଆଲବମ୍ ଆସୁଛି ଆମର କେତେ ଏକ୍ସାଇଟେଡ୍ ନା କହିନି ମୁଁ ସେଇ ବିଷୟରେ କଥା ହେବାକୁ ଆସିଥିଲି ଆଉ ଗୋଟେ ଆଲବମ୍ ଆସୁଛି ଆମର ଆଗକୁ ଆମର ଆଉ ଗୋଟେ ଆଲବମ୍ ଆସୁଛି ଆଗକୁ ବହୁତ ହି ୟୁନିକ୍ ଷ୍ଟୋରି ଅଛି ଆଉ ସେଟା ଦେଖିବେ ତା ବିଷୟରେ କଥା ହେବାକୁ ଆସିଛି ସେଟା ଭିଡ଼ିଓ ଆସିଲେ ଦେଖିବେ ଆଉ ଖାଲି ଏତିକି ଖାଲି ଜାଣିଥାନ୍ତି ଆମର ଗୋଟେ ଆଲବମ୍ ଆସିଛି ବହୁତ ଜଲ୍ଦି ଆସିଛି ଆପଣ ଅପେକ୍ଷା କରିକି ରୁହନ୍ତୁ ଖାଇବାକୁ କ'ଣ ଅଛି ମୁଁ ଏବେ ଜଷ୍ଟ ଆସିଲି ତମେ ଗୋଟେ ଭଲ ଜିନିଷ ନେଇକି ଆସିଛି ଏସବୁ ମୁଁ ଖାଇବି ହଁ ତମେ ଖାଇବ ଯେହେତୁ ଆମେ କି କରିଛି ମୁଁ କରିଛି ସତ କଥା କହ ଏଟା ସାନୁମା କରିଛି ଟି ନାଇଁ ମୁଁ କରିଛି ନାଇଁ ସତ କଥା କହ ମୁଁ କରିଛି ସତ କଥା କହ ଆମ ହାତ ସବୁ ମିକ୍ସ ଅଛି ହେଲା ସମସ୍ତଙ୍କ ହାତ ଏଥିରେ ଯେତିକି ଜଣ କରୁଛ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି ବେଶୀ ମୁଁ ବନେଇଛି ହେଲା ତୋ ଉପରେ ତ ଏତେ ଆଶା ନାହିଁ ମୋର ଯେତେ ବନେଇଥିବ ବୋଲି ଆଶା ନାହିଁ ତମର ହଁ ଯେ ସବୁ ଖାଇବି ହଁ ପେଟ ବାହାରିବ ଏଇ ପ୍ଲେନ୍ ପ୍ଲେନ୍ ବାଲା ମୁଁ ଖାଇବି ବିନା ପୁର ବାଲା ସେଇଟା ତମେ ଖାଇବ ଚାରିଟା ଚାରି ପାଞ୍ଚ ଛଅଟା ଆଉ ବାସ୍ ତ ଟେଷ୍ଟ ବହୁତ ବଢ଼ିଆ ହେଇଛି ଯାହା ଖରାପ ମଣ୍ଡା ପିଠା ଗୋଟେ ଖାଇକି ଦେଖି କେମିତି ଭଲ ଲାଗୁଛି ମୁଁ ପଚାରିଲି ଭଲ ଲାଗୁଛି ତୁ ପଚାରିବୁ ମୁଁ ଖାଉଛି ମୁଁ ଟେଷ୍ଟ ଫିଲ୍ କଲେ ସିନା କହିବି ତମେ ଏମିତି କହୁଛ ମୁଁ ବି ଏମିତି ଖାଇବା ପିଇ ଚାଲିଲାଣି ମୋତେ ସ୍ୱାଦ ଆଜ୍ଞା କୁଆଡେ ଯିବା କୁଆଡେ ନଉଛୁ କୁଆଡେ ଅଟୋରେ ଯିବା ହଁ କହିଲେ ଗାଡ଼ିଟା ନେଇକି ଜଲ୍ଦି ଚାଲ ଜଲ୍ଦି ଚାଲ କହିଲେ ଗାଡ଼ିଟା ନେଇକି ଆସିଥାନ୍ତି ମାନେ ଲୋକାଲ ଭଳିଆ ଲାଗୁନି ଆଉ ଲୋକାଲ ଯୋଉ ଲାଗେ ଲୋକାଲ ଭଳିଆ ଲାଗୁନି ହଁ ବା କୁଆଡେ ନଉଛୁ କୁଆଡେ ଚିକେନ କୁରକୁରେ ଖାଇବା ଇଏ ଗୋଟେ ଏମିତି ଆସିଲା ମତେ କହୁଛି ମୋ ବସ୍ରେ ବୁଲାଓ ଅଟୋରେ ବୁଲାଓ ରିକ୍ସାରେ ବୁଲାଓ ଗାଡି ଆଉ କାର ମେର କିଣିବାକୁ ପଡିବନି ଏଇଥିରେ ବୁଲି ବୁଲି ଜୀବନ କାଟିଦେବ ନାଇଁ ବରଯାତ୍ରୀ ମୁଁ ନେଇକି ଯିବି ନାଇଁ ମୁଁ ଯିବି ଠକଡ଼ ହେଲା ଜାଣିବୁ ବରଜ ଲାଗିଥିବ ଇନଷ୍ଟାଗ୍ରାମ ଦେଖିଛନ୍ତି ତୁ ଏଠି କେତେଥର ଆସିଛୁ ଖାଇବାକୁ ଥରେ ଆସିଛୁ ସେକେଣ୍ଡ ଟାଇମ୍ ଏଇଟା ହଉ ଭାଇଙ୍କ ଦୋକାନ ନାଁଟା ଖାଲି ଶୁଣିଥିଲି ଆଜି ଟେଷ୍ଟ କରିକି କହିବି କେମିତି ଲାଗୁଛି ଆଉ ହଁ ଠିକ୍ ଅଛି ନେଇକି ଆସିଛି ଯେହେତୁ ମୋତେ ତୁ କ'ଣ ଖାଉଛୁ ମୁଁ କେଉଁଟା ଖାଇପାରିବ ମୁଁ ଏଇଟା ଟେଷ୍ଟ କରିଥିଲା ଭାଇ ଅନୁଜନ ଆମ ଫିଡ଼ବ୍ୟାକ୍ ଦେବ ବୋଲି ଭାଇ ଅନୁଜନ ଭାଇ ଅସମ୍ ମାନେ ତୁ ପୁରା କଟର ବୋଧେ ପୁରା ବୁଲି ବୁଲି ଖାଉଛୁ କୋଉଠୁ କ'ଣ ନା ଭୁବନେଶ୍ୱର ଯାଇଥିଲା ଘରକୁ ଯାଇନଥାନ୍ତୁ ଖା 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 ହୁଁ
ना ना।